ମୁଁ ଆଜି ଶୂନ୍ୟକାଳରେ ଦୁଇଟି ବିଷୟ ଉତ୍ଥାପିତ କରିଥିଲି। ପ୍ରଥମ ବିଷୟଟି ହେଲା କୋଟିଆ ବିଷୟ ନେଇକରି, କୋଟିଆରେ ଆନ୍ଧ୍ରପ୍ରଦେଶ ତାର ଅନୁପ୍ରବେଶ ଏବଂ ହସ୍ତକ୍ଷେପ ଜାରି ରଖିଛି ଏବଂ ଓଡ଼ିଶା ସରକାର ତାର ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଖାଲି କୋଟିଆ ନୁହେଁ, ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳ ଅଛି, ବେଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳ ଅଛି, ଏ ସମସ୍ତେ ତାଙ୍କର ପଡ଼ୋଶୀ ରାଜ୍ୟରେ ମିଶିବା ପାଇଁ ଆଗ୍ରହୀ। ବିଶେଷ କରି ଆନ୍ଧ୍ରପ୍ରଦେଶର କୋଟିଆ ଅଞ୍ଚଳରେ ତାଙ୍କର ଜିଲ୍ଲାପାଳ, ପାର୍ବତୀପୁରମର ଜିଲ୍ଲାପାଳ ବାରମ୍ବାର ଆସୁଛନ୍ତି, ସେ ଜାଗାରେ ଚର୍ଚ୍ଚା କରୁଛନ୍ତି, ଆନ୍ଧ୍ରର ବିଭିନ୍ନ ସ୍କିମ୍ ବିଷୟରେ କଥା କହୁଛନ୍ତି, ତାଙ୍କର ଡେପୁଟି ସିଏମ୍ ବି ବାରମ୍ବାର ଆସୁଛନ୍ତି ଏବଂ ଓଡ଼ିଶା ସରକାର ଏ ଜାଗାରେ ନିରବଦ୍ରଷ୍ଟା ହୋଇକରି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଏତେ ଦାବି ସତ୍ତ୍ୱେ ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଥିଲେ ଏବଂ ସେ ସ୍ୱତନ୍ତ୍ର ପ୍ୟାକେଜ୍ କୁଆଡ଼େ ଗଲା ସେଟା ମୁଁ ଜାଣିବା ପାଇଁ ଚାହିଁଥିଲି ଏବଂ ଆଜି ପର୍ଯ୍ୟନ୍ତ ଥରେ ବି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଗଲେ ନାହିଁ। ଜାପାନ ଯିବା ପାଇଁ ତାଙ୍କର ଦେହ ଦେଖାଇଯିବା ପାଇଁ ସମୟ ଅଛି, କିନ୍ତୁ କୋଟିଆ ଯିବା ପାଇଁ ତାଙ୍କର ସମୟ ନାହିଁ ଏବଂ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ସେ ଜାଗାରେ ବହୁତଟେ ପଦାଧିକାରୀଙ୍କୁ ଓଡ଼ିଶାର ଲୋକଙ୍କୁ ଦିଆଯିବା ପାଇଁ ବାରମ୍ବାର ଦାବି ଉଠିଛି, ସେଟା ମଧ୍ୟ ହେଉନାହିଁ। ତ ଏପରି ପରିସ୍ଥିତିରେ ଆମେ ଆମର ରାଜ୍ୟର ବହୁ ଅଞ୍ଚଳ ଆମେ ହରାଇବା ପାଇଁ ଯାଉଛୁ। ଯେଉଁ ପ୍ରକାର ଚକ୍ରାନ୍ତ ଚାଲିଛି ପଡ଼ୋଶୀ ରାଜ୍ୟମାନଙ୍କରେ ସେ କଥାଗୁଡ଼ାକ ଉପସ୍ଥାପିତ କରିଥିଲୁ ଏବଂ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହେଁ, କାଲି ଉତ୍କଳ ଦିବସ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆରେ ତାଙ୍କର ଉତ୍କଳ ଦିବସ ସେଠି ପାଳନ କରିବେ ଏବଂ ସେଠି ସେ ରହିବେ। ତ ଆମେ ଆମ ତରଫରୁ ଉଦ୍ୟମ ଅବ୍ୟାହତ ରଖିଛୁ। ବାକି ଗୋଟିଏ ବିଷୟ ଆପଣଙ୍କ ଉଠାଇଥିଲି ଯେ ଏଥିରେ ଜଣେ ବଣିକ ବୋଲି କୋଚିଂ ସେଣ୍ଟର ଅଛି, ଯେଉଁ ସୁବ୍ରତ ଛଟେଇ, ସେ ତାଙ୍କର ଇଏ ବଲାଙ୍ଗୀରର ଯେଉଁ ଜାଲ୍ ସାର୍ଟିଫିକେଟ୍ କାରବାରରେ ତାଙ୍କର ସମ୍ପର୍କ କ'ଣ ଏବଂ ଯେଉଁ 5T ସ୍କୁଲମାନଙ୍କରୁ ଯେଉଁ କମ୍ପ୍ୟୁଟର ମାନେ ସପ୍ଲାଏ କରିଥିଲେ ସେଟା କିଏ କରିଥିଲେ, ସେଥିରେ ଇଏ ଛଟେଇ ବାବୁଙ୍କର କ'ଣ ସମ୍ପର୍କ ଅଛି ନା ନାହିଁ ଏବଂ ଏ ଛଟେଇ ବାବୁଙ୍କର ଯେଉଁ GST ତାର GST ବାକି ଲିଙ୍କ ଅଛି କି ନାହିଁ ଏବଂ ଏ ତାଙ୍କର 5T ସେକ୍ରେଟାରୀ ଏବଂ ଆମର IT ସେକ୍ରେଟାରୀଙ୍କ ସହିତ କ'ଣ ସମ୍ପର୍କ ଅଛି, ଏ ଦୁଇଟା ବିଷୟରେ ମୁଁ ଜାଣିବା ପାଇଁ ଚାହିଁଥିଲି। ସରକାର ଆପଣ ଦେଖିଥିବେ ସେ କଥାକୁ ସେମାନେ ଅନ୍ୟତ୍ର ଭ୍ରମିତ କରିବା ପାଇଁ ଚାହିଁଥିଲେ ଏବଂ ସେଥିପାଇଁ ଏବଂ ଗୃହରେ ସମସ୍ୟା ଉତ୍ପନ୍ନ ହୋଇଥିଲା ଏବଂ ଉଭୟ ସୁବ୍ରତ ଛଟେଇ ହେଉ କି ମନୋଜ ମିଶ୍ର ହେଉ, ଏମାନେ ହେଲେ BJDର କାର୍ଯ୍ୟକର୍ତ୍ତା, ଏମାନେ BJD ବାଲା ଚାରିଆଡ଼େ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେଣି ଆପଣମାନେ ଅନୁମାନ କରୁ। ନାଇଁ ନାଇଁ, ମୁଁ ଏଥିପାଇଁ ସରକାର ଦାୟୀ, ଶିକ୍ଷକମାନେ କ'ଣ ଦାୟୀ ହେବେ ସେ ଜାଗାରେ? ସୀମାବର୍ତ୍ତୀ ଅଞ୍ଚଳରେ କୌଣସି ପ୍ରକାର ଲୋକଙ୍କ ପାଇଁ ସୁବିଧା ନାହିଁ, ତାଙ୍କ ପାଇଁ ସ୍କୁଲ ନାହିଁ, ତାଙ୍କ ପାଇଁ ଡାକ୍ତରଖାନା ନାହିଁ, ସେମାନେ ପାଇଁ ଗମନାଗମନର କୌଣସି ସୁବିଧା ସୃଷ୍ଟି କରାହେଉନାହିଁ। ତ ସେ ବିଚାରାମାନେ ମଣିଷ ହିସାବରେ ମଣିଷ ଗୋଟେ ବଞ୍ଚିବ କେମିତି ବଞ୍ଚିବ, ଏଇଟା ଆଜି ମୁଖ୍ୟ ପ୍ରଶ୍ନ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ।